ହେଉଛି ଆପଣ ଦୃଶ୍ୟ ଦେଖୁଥିବେ ଇଏ ଭାବି ମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି ମୋହନ ମାଝୀ ବର୍ତ୍ତମାନ ସେ ଆସି ପହଞ୍ଚି ସାରିଛନ୍ତି ଏବଂ ଆପଣ ପୁରା ଭିଜୁଆଲ ଦେଖିପାରୁଥିବେ ଆସିକି ସେ ମେଫେୟାର ଛକରେ ପହଞ୍ଚି ସାରିଛନ୍ତି ଏବଂ ମେଫେୟାର ଛକରେ ଥିବା ମହାନ ବିପ୍ଳବୀ ଧରଣୀଧର ନାୟକ ଭୂୟାଙ୍କ ଷ୍ଟାଚ୍ୟୁ ପାଖରେ ପହଞ୍ଚିଛନ୍ତି ଏବଂ ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ଦୁଇ ଜଣ ଅଛନ୍ତି ସେମାନେ ମଧ୍ୟ ଆଜି ଶପଥ ନେବେ ଏବଂ ଅନ୍ୟପଟେ ଆପଣ ଦେଖିପାରୁଥିବେ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି ଯେହେତୁ କେନ୍ଦୁଝର ମାଟିର ପୁଅ ସିଏ ଏବଂ କେନ୍ଦୁଝର ମାଟିର ଏଇ ଯେଉଁ ବିପ୍ଳବୀ ରହିଛନ୍ତି ଧରଣୀଧର ଭୂୟାଁ ଇଏ ହେଉଛି ତାଙ୍କ ଷ୍ଟାଚ୍ୟୁ ସେଠାରେ ଆସି ସେ ମାଲ୍ୟାର୍ପଣ କରିଛନ୍ତି ଏବଂ ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ଦୁଇ ଜଣ ଯାକ ଅଛନ୍ତି କେଭି ସିଂହଦେଓ ଏବଂ ପ୍ରଭାତୀ ପରିଡ଼ା ଏବଂ ତାଙ୍କ ସହିତ ଅନେକ ବିଜେପିର ନେତାମାନେ ମଧ୍ୟ ଅଛନ୍ତି ସରିକ୍ଷମା କରିବେ ବିଧାୟକମାନେ ମଧ୍ୟ ଅଛନ୍ତି ଏବଂ ସେମାନେ ବେଶ ଉତ୍ସାହିତ ଅଛନ୍ତି କାରଣ ଏହି ହେଉଛି ତାଙ୍କର ଯେଉଁ କର୍ମକର୍ତ୍ତା କେନ୍ଦୁଝର ମାଟିର ଯେଉଁ ଲୋକମାନେ ଅଛନ୍ତି ସେମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି କାରଣ ଇଏ ଗୋଟିଏ ଯଦି କହିବା ଭବ୍ୟ ଦିନ କାରଣ ଆଉ କିଛି ସମୟର ଅପେକ୍ଷା କିଛି ସମୟ ପରେ ସେ କୋଠି ନା କୋଠି ଶପଥ ନେବେ ଏବଂ ଶପଥ ପାଇଁ ପ୍ରସ୍ତୁତି ପୁରା ସରିସାରିଛି ଏବଂ ପୁରା ଯଦି କହିବ କେନ୍ଦ୍ର ନେତୃବୃନ୍ଦ ମଧ୍ୟ ଆସୁଛନ୍ତି ପ୍ରଧାନମନ୍ତ୍ରୀଙ୍କ କଥା କୁହନ୍ତୁ ଏବଂ ଅନେକ ରାଜ୍ୟର ଯେଉଁମାନେ ମୁଖ୍ୟମନ୍ତ୍ରୀ ଅଛନ୍ତି ସେମାନେ ମଧ୍ୟ ଆଜି ଆସୁଛନ୍ତି ଏବଂ ସେମାନେ ଏଠି ଉପସ୍ଥିତ ରହିବେ ଏବଂ ପୁରା ଭବ୍ୟ ସ୍ୱାଗତ କରାଯିବ ଭବ୍ୟ ଭାବରେ ଆୟୋଜନ କରାଯାଇଛି ସକାଳୁ ଯାହା ଆଜି ସବୁ କାର୍ଯ୍ୟକ୍ରମ ଥିଲା ମୁଖ୍ୟମନ୍ତ୍ରୀ ପ୍ରଥମେ ତାଙ୍କ ଶୁଭେଚ୍ଛୁମାନଙ୍କ ସହିତ ଦେଖା କରିଥିଲେ ଏବଂ ଆଲୋଚନା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେଉଁ ପ୍ରତିମୂର୍ତ୍ତି ରହିଛି ସେ ପ୍ରତିମୂର୍ତ୍ତି ଯେଉଁ ସଂଗ୍ରାମୀମାନେ ରହିଛନ୍ତି ସେଠାରେ ସେ ଆସି ମାଲ୍ୟାର୍ପଣ କରିଥିଲେ ପାଖାପାଖି 9 ଷ୍ଟାଚ୍ୟୁରେ ଭୁବନେଶ୍ୱରର ସେ ମାଲ୍ୟାର୍ପଣ କରିଥିଲେ ଏହି ହେଉଛି ପୁରା ଦୃଶ୍ୟ ଧରଣୀଧର ନାୟକ ଭୂୟାଁ ଯେ ଭୂୟାଁ ସମାଜର ବିପ୍ଳବୀ ନେତା ଥିଲେ ତାଙ୍କ ସହିତ ତାଙ୍କ ଷ୍ଟାଚ୍ୟୁରେ ମଧ୍ୟ ସେ ଫୁଲ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ଏ ହେଉଛି ତାର ଦୃଶ୍ୟ ଯେହେତୁ ସିଏ ମଧ୍ୟ କେନ୍ଦୁଝର ମାଟିର ଯିଏ ବୀର ପୁତ୍ର ଯିଏ ଥିଲେ ସରକାର ଯାଉଛନ୍ତି ଗରିବ ଲୋକମାନଙ୍କର ସରଜମିନ ତଦନ୍ତ ହେଉଛି ସେମାନଙ୍କୁ ଦେଖା ହେଲା ପରେ ସେମାନଙ୍କୁ ପଚରାଯାଉଛି କେମିତି ଭାବରେ ସେମାନେ ଜୀବନଯାପନ କରୁଛନ୍ତି ତାଙ୍କର ଜୀବିକା କ'ଣ ଅଛି ଘର ଅଛି କି ନାହିଁ ପାଣି ପାଉଛନ୍ତି କି ନାହିଁ ବିଜୁଳି ପାଉଛନ୍ତି କି ନାହିଁ ସେମାନଙ୍କୁ ସରକାର କିଭଳି ଭାବରେ ଦେଖୁଛନ୍ତି ଏ ସମସ୍ତ କଥାକୁ ମୁଁ ଦେଖୁଛି ନିଜେ ଏବଂ ମୁଁ ଆଶା କରିବି ନିଶ୍ଚିତ ଭାବରେ ଯେହେତୁ ମୁଁ ଗୋଟିଏ ସେଭଳି ନିମ୍ନ ମଧ୍ୟବିତ୍ତ ପରିବାରରୁ ମଧ୍ୟ ମୁଁ ଆସିଛି ସେମାନଙ୍କର ଦୁଃଖ କ'ଣ ସମସ୍ୟା କ'ଣ ଜାଣିଛି ତାହା ନିଶ୍ଚିତ ଭାବରେ ମୋଦି ଗ୍ୟାରେଣ୍ଟି ଅଛି ମୋଦି ସରକାରଙ୍କର ଗ୍ୟାରେଣ୍ଟିରେ ଓଡ଼ିଶାରେ କିଭଳି ଭାବରେ ଏ ମୋଦି ଗ୍ୟାରେଣ୍ଟି ପହଞ୍ଚିବ ଅର୍ଥାତ୍ ଗରିବ ଲୋକର ସାମଗ୍ରିକ ବିକାଶ କେମିତି ହୋଇପାରିବ ମୌଳିକ ସମସ୍ୟାର ସମାଧାନ କେମିତି ହୋଇପାରିବ ଗତ 24 ବର୍ଷରେ ହୋଇନାହିଁ ତାହା କିଭଳି ଭାବରେ ଆଗାମୀ 5 ବର୍ଷ ଭିତରେ ହେବ ସେଥିପାଇଁ ସର୍ବପ୍ରଥମେ 100 ଦିନର ରୋଡ୍ ମ୍ୟାପ୍ ପ୍ରସ୍ତୁତ କରାଯାଉଛି ଏବଂ ସେଥିରେ ସମସ୍ତ କଥାକୁ ଆଲୋଚନାକୁ ନେଇ ତା ଭିତରୁ ଯେଉଁଗୁଡ଼ିକ ପ୍ରମୁଖ ସମସ୍ୟା ଅଛି ସାମଗ୍ରିକ ଭାବରେ ତାହାର କାମ କରିବା ପାଇଁ ଏ ସରକାର ଯେଉଁ ଆଜି ଇଚ୍ଛା ପ୍ରକଟ କରିଛନ୍ତି ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଶପଥ ପାଠ ହେଲା ପରେ ପୁରା ପ୍ରତିକ୍ରିୟା ନେଉଥିଲେ ଭାବି ମୁଖ୍ୟମନ୍ତ୍ରୀ ଉଭୟ ଦୁଇ ଜଣ ଯାକ ମଧ୍ୟ ଏଠାରେ ଅଛନ୍ତି ଇଏ ହେଉଛି ପୁରା ଦୃଶ୍ୟ ଆପଣ ଯେମିତି ଦେଖୁଥିଲେ ଆଜି ସକାଳୁ ପୁରା ଉପସ୍ଥିତ ଅଛନ୍ତି ପ୍ରତ୍ୟେକଟି ଯେଉଁ ମହାପୁରୁଷଙ୍କ ଷ୍ଟାଚ୍ୟୁ ଅଛି ସେଠାରେ ସେ ଆସୁଛନ୍ତି ଏବଂ ମାଲ୍ୟାର୍ପଣ କରୁଛନ୍ତି ଇଏ ହେଉଛି ପଲ୍ଲୀକବି ନନ୍ଦକିଶୋର ବଳଙ୍କର ଷ୍ଟାଚ୍ୟୁ ଏଠାରେ ମଧ୍ୟ ସେ ମାଲ୍ୟାର୍ପଣ କରିଛନ୍ତି ଏବଂ ତାଙ୍କ ସହିତ ଯେଉଁ ଉପମୁଖ୍ୟମନ୍ତ୍ରୀ ଦୁଇ ଜଣ ଯାକ ମଧ୍ୟ ଅଛନ୍ତି ଏବଂ ସେମାନେ ମଧ୍ୟ ତାଙ୍କ ସହିତ ବୁଲୁଛନ୍ତି ବେଶ ଉତ୍ସାହିତ ଅଛନ୍ତି ସମସ୍ତେ ଏବଂ ଆପଣ ପୁରା ଦୃଶ୍ୟ ଦେଖିପାରୁଥିବେ ସକାଳର କାର୍ଯ୍ୟକ୍ରମ ଯାହା ରହିଥିଲା ପ୍ରଥମେ ଶୁଭେଚ୍ଛୁମାନଙ୍କୁ ଭେଟିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେ ବରପୁତ୍ର ଅଛନ୍ତି ଓଡ଼ିଶାରେ ଯେତେ ବରପୁତ୍ର ଅଛନ୍ତି ସେ ବରପୁତ୍ରମାନଙ୍କୁ ସେମାନେ ଭେଟିଛନ୍ତି ଏବଂ ଯଦି କହିବା ଆମେ ମଧ୍ୟ ପ୍ରତିକ୍ରିୟା ଯାହା ନେଉଥିଲେ ଭାବି ମୁଖ୍ୟମନ୍ତ୍ରୀଙ୍କର ଯାହା ପ୍ରତିକ୍ରିୟା ନେଉଥିଲେ ଭାବି ମୁଖ୍ୟମନ୍ତ୍ରୀଙ୍କର ଆମେ ଯେମିତି ପ୍ରତିକ୍ରିୟା ନେଉଥିଲେ ପ୍ରତିକ୍ରିୟାରେ ସେ କହୁଥିଲେ ଲୋକଙ୍କର ଯାହା ସମସ୍ୟା ରହିଛି ରାସ୍ତା କୁହନ୍ତୁ ପାନୀୟ କୁହନ୍ତୁ ସବୁ କିଛିର ବୁଲି ବୁଲି ଲୋକଙ୍କ ସହିତ ଭେଟିବେ ଆଲୋଚନା କରିବେ ସମସ୍ୟା ଶୁଣିବେ ଏବଂ ସମାଧାନ କରିବେ ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ପ୍ରଶାନ୍ତ ବେହେରାଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।